ନମସ୍କାର ବନ୍ଧୁଗଣ, ଓଡ଼ିଆ ବି ଷ୍ଟୋରି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମ ସମସ୍ତଙ୍କ ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଆସିଥାଏ ଯାହାକୁ ଆମେ ଭୁଲ ବୋଲି ଭାବିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଭୁଲ ଆମ ପାଇଁ ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏକ କାହାଣୀ ମାଧ୍ୟମରେ ଆମ ଦ୍ୱାରା ହେଉଥିବା ଭୁଲ କିପରି ଆମର ଭବିଷ୍ୟତକୁ ଗଢ଼ିବାରେ ସାହାଯ୍ୟ କରେ। ଆରବ ନାମରେ ଜଣେ ସାହସୀ ଯୁବକ ଥିଲେ। ସେ ତାଙ୍କ ଜୀବନରେ ବଡ଼ ନାଁ କମାଇବାର ସ୍ୱପ୍ନ ଦେଖୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ କଠିନ ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ସବୁକିଛି ହାସଲ କରାଯାଇପାରେ। ଦିନେ ସେ ଏକ ବେପାରୀ ସମ୍ମିଳନୀରେ ସାମିଲ ହେବା ପାଇଁ ତାଙ୍କୁ ଗୋଟିଏ ଦୂର ଦେଶକୁ ଯିବାକୁ ପଡ଼ିଲା। ସେ ଦେଶକୁ ଯିବା ପାଇଁ ସମୁଦ୍ର ପଥ ହିଁ ଏକମାତ୍ର ବିକଳ୍ପ ଥିଲା। ଆରବ ମନରେ ଦୃଢ଼ ବିଶ୍ୱାସ ଏବଂ ଉତ୍ସାହର ସହିତ ଯାତ୍ରା କରିବାକୁ ପ୍ରସ୍ତୁତ ହେଲେ। ପାଣି ଜାହାଜରେ ଚଢ଼ିଲା ବେଳେ ସେ ତାର ସାଙ୍ଗକୁ କହିଲେ, ଏହି ଯାତ୍ରା ମୋ ଜୀବନର ସବୁଠାରୁ ବଡ଼ ସୁଯୋଗ ଅଟେ। ମୋର ପୂରା ବିଶ୍ୱାସ ଯେ ଏହି ସମ୍ମିଳନୀରେ ମୁଁ ମୋର ଭାଗ୍ୟକୁ ପରିବର୍ତ୍ତନ କରିପାରିବି। ସମୁଦ୍ର ଯାତ୍ରା ସମୟରେ ଆରବଙ୍କ ମନ ଖୁସିରେ ଭରି ଯାଇଥିଲା। ସେ ନୂତନ ବ୍ୟବସାୟିକ ସହିତ ସମ୍ପର୍କ ବନାଇବା ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବା ବିଷୟରେ ଚିନ୍ତା କରି ଚାଲିଥିଲେ। ଦିନେ ସେ ଜାହାଜର ଡେକ୍ ଉପରେ ଠିଆ ହୋଇଥିବା ବେଳେ ତାଙ୍କର ଜଣେ ସାଥୀ ବେପାରୀ କହିଲେ, ତୁମର ଉତ୍ସାହକୁ ଦେଖିଲେ ଲାଗୁଛି ତୁମେ କିଛି ବଡ଼ କରିବାକୁ ଯାଉଛ। ଆରବ ହସି ହସି କହିଲେ, ହଁ, ଏହି ଯାତ୍ରା ମୋ ଜୀବନକୁ ବଦଳାଇବାକୁ ଯାଉଛି। କିନ୍ତୁ ତାଙ୍କ ଭାଗ୍ୟରେ ଅନ୍ୟ କିଛି ଥିଲା। ତା ପରଦିନ ତାଙ୍କ ଯାତ୍ରା ପଥରେ ପବନ ବହିବାକୁ ଲାଗିଲା। କିଛି ସମୟ ଭିତରେ ଏହି ପବନ ଏକ ବିଶାଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଗଲା। ଜାହାଜର ପାଇଲଟ ତାଙ୍କର ସମସ୍ତ ଶକ୍ତି ଲଗାଇଦେଲେ, କିନ୍ତୁ ଝଡ଼ ଏତେ ଭୟଙ୍କର ଥିଲା ଯେ ସେ ଜାହାଜକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ଜାହାଜଟି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ଆରବ ନିଜକୁ ରକ୍ଷା କରିବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଲେ। ଆରବଙ୍କର ଆଖିରେ ଭୟଙ୍କର ବାତାବରଣ ଖେଳି ଯାଇଥିଲା। ସେ ମରିବାକୁ ଚାହୁଁନଥିଲେ। ଯେତେବେଳେ ସମୁଦ୍ରର ଢେଉ ତାଙ୍କୁ ଭିତରକୁ ଟାଣୁଥିଲା, ସେ ପୁରା ତାକତ ଲଗାଇ ନିଜ ଜୀବନକୁ ବଞ୍ଚାଇବାକୁ ସଂଘର୍ଷ କରୁଥିଲେ। ସେ ନିଜକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଶେଷରେ ତାଙ୍କ ଆଖି ଆକାଶକୁ ଅନାଇ ରହିଲା, ଯେମିତିକି ସେ ଶେଷ ଥର ପାଇଁ ଜୀବନକୁ ଅନୁଭବ କରିବାକୁ ଚାହୁଁଥିଲେ। ତାପରେ ସେ ବେହୋଶ ହୋଇଗଲେ। ଯେତେବେଳେ ତାଙ୍କର ହୋଶ ଆସିଲା, ସେ ନିଜକୁ ଏକ ନିଛାଟିଆ ଦ୍ୱୀପରେ ପଡ଼ିଥିବାର ଦେଖିଲେ। ତାଙ୍କ ଚାରିପାଖରେ କେବଳ ସମୁଦ୍ର, ଗଛ ଏବଂ ବାଲି ଥିଲା। ସେ ପୁରା ନର୍ଭସ୍ ଏବଂ ଦୁଃଖୀ ହୋଇଯାଇଥିଲେ। ସେ ଚିତ୍କାର କରି କହିଲେ, ହେ ଭଗବାନ, ମୁଁ ତ କେବେ କାହାରି କିଛି ଅନିଷ୍ଟ କରିନାହିଁ, ମୋ ସହିତ କାହିଁକି ଏମିତି ହେଲା? କିଛି ଦିନ ସେ ସମୁଦ୍ର କୂଳରେ ବସି ଅନାଇ ରହିଲେ, ମନରେ ଆଶା ରଖି କାଳେ କୌଣସି ଜାହାଜ ତାଙ୍କୁ ଉଦ୍ଧାର କରିବାକୁ ଆସିବ। କିନ୍ତୁ ତାହା ହେଲା ନାହିଁ। ସେଠାରେ ତାଙ୍କର ପରିସ୍ଥିତି ବହୁତ କଠିନ ଅବସ୍ଥା ଦେଇ ଗତି କରିବାକୁ ଲାଗିଲା। ସେ କେଉଁଦିନ ନଡ଼ିଆର ପାଣି ପିଇ ଦିନ କାଟୁଥିଲେ ତ କେଉଁଦିନ ଗଛରୁ ପଡ଼ିଥିବା ଶୁଖିଲା ଫଳ ଖାଇ ନିଜର ଭୋକ ମେଣ୍ଟାଉଥିଲେ। ସମୁଦ୍ରର ଥଣ୍ଡା ପବନ ଏବଂ ଶୀତରୁ ରକ୍ଷା ପାଇବା ପାଇଁ ସେ ସେଠାରେ ଗୋଟିଏ କୁଡ଼ିଆ କଲେ। ପ୍ରତିଦିନ ରାତିରେ ସେ ଶୀତଳ ବାଲି ଉପରେ ଶୋଇ ରହୁଥିଲେ। ତାଙ୍କ ଆଖିରେ ଆଖିଏ ଲୁହ ଥାଏ ଏବଂ ମନରେ ଆଶା ରଖିଥାନ୍ତି ଯେ ଜାହାଜ ତାଙ୍କୁ ବଞ୍ଚାଇବାକୁ ଆସିବ। କିନ୍ତୁ ପ୍ରତିଦିନର ସକାଳ ତାଙ୍କୁ କେବଳ ନିରାଶା ଆଣି ଦେଉଥିଲା। ଦିନେ ସେ ଦ୍ୱୀପରେ ବୁଲୁଥିବା ସମୟରେ ଏକ ଜାହାଜର ଧୂଆଁ ଆକାଶକୁ ଉଠିବାର ଦେଖିଲେ। ଜାହାଜର ଧ୍ୟାନ ତାଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ସେ ସଙ୍ଗେ ସଙ୍ଗେ ନିଆଁ ଜଳାଇ ଜାହାଜକୁ ସିଗ୍ନାଲ ଦେବାକୁ ଚେଷ୍ଟା କଲେ। କିନ୍ତୁ ଜୋରରେ ପବନ ବହୁଥିବା କାରଣରୁ ନିଆଁ ତାଙ୍କର କୁଡ଼ିଆରେ ଲାଗିଗଲା। ତାଙ୍କର କୁଡ଼ିଆଟି ଜଳି ଭସ୍ମ ହୋଇଗଲା। ଆରବ ପୁରା ନିରାଶ ହୋଇଗଲେ। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ଭାବୁଥିଲେ ଯେମିତି ତାଙ୍କର ସବୁ ରାସ୍ତା ବନ୍ଦ ହୋଇଯାଇଛି, ସେ ସେଠାରୁ କେବେ ମୁକ୍ତି ପାଇପାରିବେ ନାହିଁ। ସେ ବାଲିରେ ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଇ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ସେ ଦେଖିଲେ ଏକ ଜାହାଜ ପ୍ରକୃତରେ ତାଙ୍କ ଆଡ଼କୁ ଆସୁଛି। ଜାହାଜଟି କୂଳରେ ଲାଗିବା ମାତ୍ରେ ତାଙ୍କର ଖୁସିର ସୀମା ରହିଲା ନାହିଁ। ସେ ଜାହାଜରେ ଚଢ଼ିବା ମାତ୍ରେ ଲୋକମାନଙ୍କୁ ଧନ୍ୟବାଦ ଦେବା ଆରମ୍ଭ କଲେ। ଜାହାଜର ପାଇଲଟ ତାଙ୍କୁ କହିଲେ, ଆମେ ଦୂରରୁ ଏହି ଦ୍ୱୀପରୁ ଧୂଆଁ ବାହାରିବାର ଦେଖିଲୁ। ଭାବିଲୁ ସେଠାରେ କେହି ଫସିଥାଇ ପାରନ୍ତି, ତେଣୁ ଆମେ ଏଠାକୁ ଆସିଲୁ। ଏହା ଶୁଣି ଆରବ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଯାହାକୁ ତାଙ୍କର ସବୁଠାରୁ ବଡ଼ ଦୁଃଖଦ ଘଟଣା ବୋଲି ଭାବୁଥିଲେ, ତାହା ହିଁ ତାଙ୍କ ମୁକ୍ତିର କାରଣ ପାଲଟିଲା। ସେ ଆକାଶକୁ ଚାହିଁ ଭଗବାନଙ୍କୁ ଧନ୍ୟବାଦ ଦେଲେ। ଆରବ ବିମାନରେ ଚଢ଼ିବା ପରେ ଗୋଟିଏ ଦୀର୍ଘ ନିଶ୍ୱାସ ନେଲେ। ଯେତେବେଳେ ସେ ଦେଖିଲେ ଜାହାଜରେ ଥିବା ଯାତ୍ରୀମାନଙ୍କ ମଧ୍ୟରେ ସେଇ ବ୍ୟବସାୟୀ ଅଛନ୍ତି ଯାହାଙ୍କୁ ଭେଟ କରିବା ପାଇଁ ସେ ଜାହାଜରେ ଯାତ୍ରା କରିଥିଲେ, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟବସାୟୀ ଆରବକୁ ଚିହ୍ନିଲେ ଏବଂ ତାଙ୍କର ପୁରା କାହାଣୀ ଶୁଣିଲେ। ବ୍ୟବସାୟୀ କହିଲେ, ତୁମର ନିଷ୍ଠା ଏବଂ ସାହସକୁ ଦେଖି ମୁଁ ନିଶ୍ଚିତ ଯେ ତୁମେ ମୋର ବ୍ୟବସାୟ ପାଇଁ ଠିକ୍ ଅଟ। ଆରବଙ୍କ ଚେହେରାରେ ଖୁସି ଏବଂ ଆଶ୍ଚର୍ଯ୍ୟର ଭାବ ଥିଲା। ସେ କହିଲେ, ଏହା ପ୍ରକୃତରେ ଏକ ଚମତ୍କାର ଅଟେ। ଯଦି ଝଡ଼ ଆସିନଥାନ୍ତା, ତେବେ ମୁଁ କେବେ ଆପଣଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। ବର୍ତ୍ତମାନ ମୁଁ ବୁଝିସାରିଛି ଯେ ଆମ ସହିତ ଯାହା ବି ଘଟେ, ତାହା ଆମ ଭଲ ପାଇଁ ଘଟେ। ବେପାରୀ ହସି ହସି କହିଲେ, ତୁମେ ଠିକ୍ କହିଛ। ଯାହା ବି ଘଟେ ତା ପଛରେ କୌଣସି ନା କୌଣସି ରହସ୍ୟ ଲୁଚି ରହିଥାଏ। ଆରବଙ୍କ କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଆମ ଜୀବନରେ ଯାହା ଘଟେ ତାର କିଛି ନା କିଛି ଉଦ୍ଦେଶ୍ୟ ଥାଏ। ଅସୁବିଧା ଏବଂ ଅସଫଳତା ଆମକୁ ଶକ୍ତିଶାଳୀ କରେ ଏବଂ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। ଯଦି ଆମେ କୌଣସି ସମସ୍ୟାର ସମ୍ମୁଖୀନ ହେଉ କିମ୍ବା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉ, ତେବେ ଆମେ ବୁଝିବାକୁ ଚେଷ୍ଟା କରିବା ଉଚିତ ଯେ ହୁଏତ ଏହା ଆମ ଜୀବନରେ ଉନ୍ନତି ଆଣିବାର ଉପାୟ ହୋଇପାରେ।